ନିଜ ସନ୍ତାନର ସଫଳତା ପାଇଁ ବାପା ମାଆଙ୍କ ଦାୟିତ୍ୱ। ଆରମ୍ଭରୁ କିପରି ଆପଣଙ୍କ ପୁଅ ଝିଅକୁ ଉଚିତ ମାର୍ଗଦର୍ଶନ କରି ଅଧିକରୁ ଅଧିକ ଶିଖିବା ପାଇଁ ପ୍ରେରଣା ଦେଇପାରିବେ ସେ ବିଷୟରେ ଜାଣିବା। ନିଜ ସନ୍ତାନର ସଫଳତା ପାଇଁ ବାପା ମାଆଙ୍କ କ'ଣ କ'ଣ ଦାୟିତ୍ୱ ରହିବା କଥା ଆସନ୍ତୁ ଜାଣିବା। ପିଲାଙ୍କୁ ନିୟମିତ ଭାବେ ବିଦ୍ୟାଳୟକୁ ଯିବା ପାଇଁ ଉତ୍ସାହିତ କରନ୍ତୁ। ବିଦ୍ୟାଳୟରେ ଗୋଟିଏ ଦିନର ପିଲାର ଅନୁପସ୍ଥିତ ତା'ର ପାଠପଢ଼ାକୁ ପ୍ରଭାବିତ କରିଥାଏ। ବିଦ୍ୟାଳୟକୁ ଗଲାବେଳେ ପିଲାର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଅନ୍ତୁ। ଏହା ପିଲା ମଧ୍ୟରେ ସକାରାତ୍ମକ ମନୋବୃତ୍ତି ଓ ଚିନ୍ତାଧାରା ସୃଷ୍ଟି କରିଥାଏ। ପ୍ରତିଦିନ ବିଦ୍ୟାଳୟରୁ ଫେରିବା ପରେ ସେଠାରେ ସେଦିନ କ'ଣ କ'ଣ କାର୍ଯ୍ୟ ହେଲା ତାହା ପିଲାଠାରୁ ପଚାରି ବୁଝନ୍ତୁ। ପ୍ରତିଦିନ ଏହା କରିବାକୁ ଯେପରି ନ ଭୁଲନ୍ତି। ପିଲାର ଖାତାକୁ ନିୟମିତ ଭାବେ ଦେଖନ୍ତୁ। ସେ କାମଗୁଡ଼ିକୁ ଠିକରେ କରୁଛି ନା ନାହିଁ, ତାହାର କାର୍ଯ୍ୟକୁ ଶିକ୍ଷକମାନେ ଠିକରେ ତଦାରଖ କରୁଛନ୍ତି କି ନାହିଁ ଜାଣିବାରେ ଏହା ଆପଣଙ୍କୁ ସାହାଯ୍ୟ କରିବ। ପିଲାର ବିଦ୍ୟାଳୟରେ କ'ଣ ଅସୁବିଧା ହେଉଛି ତାହା ପଚାରି ବୁଝନ୍ତୁ। ଏକ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ମଧ୍ୟରେ ତାହା ସହିତ ଆଲୋଚନା କରନ୍ତୁ। ଶିକ୍ଷକ ପିଲାକୁ କି ଗୃହ କାର୍ଯ୍ୟ ଦେଇଛନ୍ତି ତାହା ପଚାରି ବୁଝନ୍ତୁ। ପିଲା ଯେପରି ସେହି କାମଗୁଡ଼ିକୁ କରିବ ତା ଉପରେ ଗୁରୁତ୍ୱ ଦିଅନ୍ତୁ। ବିଦ୍ୟାଳୟରେ ପିଲାଟି ପାଠପଢ଼ା କାର୍ଯ୍ୟରେ ଆଗ୍ରହର ସହ ଅଂଶଗ୍ରହଣ କରୁଛି କି ନାହିଁ ଜାଣିବା ପାଇଁ ଶିକ୍ଷକ ଓ ସାଙ୍ଗମାନଙ୍କ ସହିତ ଅନୌପଚାରିକ ଭାବେ ଆଲୋଚନା କରନ୍ତୁ।